ମିଳୁଛି ବାଘ ନଖ। ଛତ୍ରପତି ଶିବାଜୀ ମହାରାଜଙ୍କ ସବୁଠୁ ଖାସ ହତିଆର ବାଘ ନଖ ଭାରତ ଫେରିବ। ଅବଜଲ ଖାନଙ୍କୁ ହତ୍ୟା କରିବା ପାଇଁ ଛତ୍ରପତି ଶିବାଜୀ ବ୍ୟବହାର କରିଥିବା ଅସ୍ତ୍ର ଭାରତ ସଂଗ୍ରହାଳୟରେ ସ୍ଥାନ ପାଇବ। ଏହି ଅସ୍ତ୍ରରେ ଶିବାଜୀ ନିଜ ବୁଦ୍ଧି ବଳରେ ମୋଗଲ ବାଦଶାହ ଅବଜଲ ଖାନଙ୍କର ହତ୍ୟା କରିଥିଲେ। ଗତ ଅନେକ ଦଶନ୍ଧି ଧରି ଏହି ବିରଳ ବାଘ ନଖ ଲଣ୍ଡନର ଭିକ୍ଟୋରିଆ ଆଣ୍ଡ ଆଲବର୍ଟ ମ୍ୟୁଜିୟମରେ ରଖାଯାଇଛି। 1669 ମସିହାରେ ବିଜେପୁରର ସୁଲତାନ ଜେନେରାଲ ଅବଜଲ ଖାନଙ୍କୁ ହତ୍ୟା କରିବା ପାଇଁ ଛତ୍ରପତି ଶିବାଜୀ ମହାରାଜା ବାଘ ନଖ ପରି ଏକ ଅସ୍ତ୍ର ବ୍ୟବହାର କରିଥିଲେ, ଯାହାକୁ ବାଘ ନଖ ବୋଲି କୁହାଯାଏ। ସୂଚନା ମୁତାବକ ମହାରାଷ୍ଟ୍ରର ସଂସ୍କୃତି ମନ୍ତ୍ରୀ ସୁଧୀର ମୁନଗଣ୍ଟିବାର ଏହି ବାଘ ନଖକୁ ଭାରତ ଫେରାଇ ଆଣିବା ଉପରେ ସୂଚନା ଦେଇଛନ୍ତି। ସେ ଚଳିତ ମାସ ଶେଷ ସୁଦ୍ଧା ଲଣ୍ଡନ ଯାଇ ଲଣ୍ଡନ ସ୍ଥିତ ଭିକ୍ଟୋରିଆ ଆଣ୍ଡ ଆଲବର୍ଟ ମ୍ୟୁଜିୟମ ଅଥରିଟିଙ୍କ ସହ ଚୁକ୍ତିପତ୍ର ସ୍ୱାକ୍ଷର କରିବେ। ଏହାପରେ ଚଳିତ ବର୍ଷ ଶେଷ ସୁଦ୍ଧା ଏହାକୁ ଭାରତକୁ ଫେରାଇ ଅଣାଯିବ ବୋଲି ସୂଚନା ଦିଆଯାଇଛି। ଶିବାଜୀ ଆଣ୍ଡ ହିଜ୍ ଟାଇମ୍ସ ପୁସ୍ତକ ଅନୁସାରେ 1669 ପରେ ବିଜାପୁରର ତତ୍କାଳୀନ ରାଜା ଅବଜଲ ଖାନ ଶିବାଜୀଙ୍କୁ ଏକ ଚୁକ୍ତି ପାଇଁ ଡକାଇ ପଠାଇଲେ। ଶିବାଜୀ ନିଜର ଦୁଇଜଣ ବିଶ୍ୱସ୍ତ ସାଥୀଙ୍କ ସହ ଯାଇ ସେଠାରେ ପହଞ୍ଚିଥିଲେ। ପହଞ୍ଚିବା ପରେ ଅବଜଲ ଖାନ ଶିବାଜୀଙ୍କୁ ଅଦିଲ ଖାନଙ୍କ ଅଧୀନ ହୋଇଯିବାକୁ ପ୍ରସ୍ତାବ ଦେଇଥିଲେ। ଏହାସହ ଶିବାଜୀଙ୍କ ଉପରକୁ ଆକ୍ରମଣ କରିଥିଲେ। ଶିବାଜୀ ମଧ୍ୟ ଏପରି ଏକ ସ୍ଥିତିର ସମ୍ଭାବନା ଅନୁଭବ କରି ପ୍ରସ୍ତୁତ ହୋଇଆସିଥିଲେ। ଅବଜଲ ଖାନ ତାଙ୍କୁ ଆଲିଙ୍ଗନ କରି ମାରିବାକୁ ଚେଷ୍ଟା କରୁଥିବା ସମୟରେ ଶିବାଜୀ ଏହି ବାଘ ନଖ ଦ୍ୱାରା ଅବଜଲ ଖାନଙ୍କୁ ହତ୍ୟା କରିବାକୁ ସଫଳ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ ନ୍ୟୁଜ।